ଆଜ୍ଞା ନମସ୍କାର। ସାବିତ୍ରୀ ବ୍ରତ ପାଖେଇ ଆସିବାର ଲାଗି ତାହାକେ ଆଖି ଆଗରେ ରଖିକି ଆଜି ସୁନ୍ଦର ପାଟ ଶାଢ଼ୀ ଆଉ ସମ୍ବଲପୁରୀ ଶାଢ଼ୀର ଅନବକ୍ସିଂ କରିବାର ଲାଗି ଆମେ ଯିମା। ଯେମିତିକି ଆପଣ 30-40% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇଯିବେ। ଏଇଟା ହେଉଛି ଗୋଟେ ଜାମ୍ବୁ କଲର୍ ପାଟ ଶାଢ଼ୀ। ଯେନ୍ ପାଟ ଶାଢ଼ୀର ଆଚଲଟା ରହିଛି ଆମର 7 କୁଇନ୍ର ଆଚଲ, ଆଉ କଲର୍ କମ୍ବିନେସନ୍ ଦେଖୁନ୍ ଏହି ପାଟ ଶାଢ଼ୀରେ, ଯେନ୍ଟାକି ଆମକୁ ତ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କେନ୍ତା ଲାଗୁଛି କମେଣ୍ଟରେ ନିଶ୍ଚୟ କହୁନ୍। ଆଉ ଏହି ପାଟର କ୍ୱାଲିଟି ଆମକୁ ପଚାରୁନ୍, ବହୁତ ସୁନ୍ଦର ଅଛି, ବହୁତ ଫିନିସିଂ କାମ ହେଇଛି। ଆପଣମାନେ ବି ସମ୍ବଲପୁରୀ ଶାଢ଼ୀ କିଣୁଥିବେ ଦେଖୁନ୍, 40% ତକ ଡିସକାଉଣ୍ଟ ଅଛି ଏହି ପାଟନୁ, ଯେନ୍ଟାକି ଆସିବା 7,500 ଟଙ୍କା ଏହି ପାଟରେ। ଏଇଟା ଗୋଟେ ହେଉଛି ମତ୍ସ୍ୟ ପାଟ, ଆଉ ପାଟରେ ଦେଖୁନ୍ 7 କୁଇନ୍ର ଆଚଲ ହେଇ କାମ ହେଇଛେ, ଯେନ୍ଟାକି ଅରେଞ୍ଜ ରଷ୍ଟ କଲର୍ ରହୁଛେ। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଏଇ ପାଟ ମାନତି କାମ କେତନି କେତେ ହେଇଛେ, ଆଉ କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଅଛି। ଯେନ୍ମାନେ ଅର୍ଡ଼ର୍ କରୁଛନ୍ ଆଜ୍ଞାମାନେ ଜାଣିପାରୁଥିବେ ଯେ ଏଇ ପାଟ ମାନ ବହୁତ ବଢ଼ିଆ ବାହାରୁଛେ। ତାହେଲେ ପାଟ ଶାଢ଼ୀ ଆପଣଙ୍କୁ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟ କରୁନ୍। ଆଉ ଏହି ଡିସକାଉଣ୍ଟର ସୁଯୋଗ ଆପଣ ନିଶ୍ଚୟ ତାର ଲାଭ ଉଠନ୍। ଆମେ ଦେଖମା 40% ତକ ଡିସକାଉଣ୍ଟ ଏହି ପାଟ ମାନତି, ଖାସ କରି ସାବିତ୍ରୀ ବ୍ରତକୁ ଆଖି ଆଗରେ ଆମେ ରଖିକି ସ୍ପେସିଆଲ ସେ ଉପଲକ୍ଷେ ଏହି ପାଟମାନଙ୍କୁ, ଯେନ୍ଟାକି ପଡ଼ିଯିବ ଆପଣଙ୍କୁ ମାତ୍ର 7,500 ଟଙ୍କା। ଏଇଟା ହେଉଛି ଗୋଟେ ୟେଲୋ କଲର୍ର ପାଟ ଏ, ଯେମିତିକି କାମ ହେଇଛି ଧଡ଼ି କାମ, ଯେନ୍ଟା ରହିଛି ପାଟ ଧଡ଼ିର ଅରେଞ୍ଜ ରଷ୍ଟ କଲର୍ ଆଉ ୟେଲୋ କଲର୍ର। ଏବେ ଗୋଟେ ଦେଖମା ସୁନ୍ଦର ପାଟଟେ, ଯେନ୍ଟାକି କଫି କଲର୍ ରହିଛି, ଆଉ ଆମର ଟେରାକୁଟା ର ସମ୍ବଲପୁରୀ ପାଟ ଏଇଟା ଆଜ୍ଞା, ଟେରାକୁଟା ଦେଖନ୍ତୁ ଧଡ଼ି କାମ କେତେ ସୁନ୍ଦର କାମ ହେଇଛି। ଲିମିଟେଡ଼ ଷ୍ଟକ୍ ରହୁଛି ଆଜ୍ଞା, ଆଡ଼ଭାନ୍ସଲି ଆପଣ ଦିଆଯାଇଥିବା ନମ୍ବରଟି ବୁକ୍ କରିଦଉନ୍, ଆଉ ଆପଣ ଫଟୋକେ ସେଣ୍ଡ କରିଦଉନ୍। ଦେଖୁନ୍ କେତେ ସୁନ୍ଦର କାମ ହେଇଛି ତାର ଧଡ଼ି କାମଟା, ତାର ଦେହ କାମଟା ବି ଆମେ ଦେଖିଦେମା କେତେ ସୁନ୍ଦର କାମ ହେଇଛି ଏଇ ପାଟଟି। ଏଇ ପାଟକି ଆପଣ ଫଟୋ ସେଣ୍ଡ କରିଦଉନ୍ ଏଇ ନମ୍ବରଟି, ଆଉ ଆଡ଼ଭାନ୍ସଲି ଆମକୁ କହୁନ୍ ଯେ ଆମେ ଆପଣଙ୍କୁ ସାବିତ୍ରୀ ବ୍ରତର ଭିତରେ ଶାଢ଼ୀଟା ଆପଣଙ୍କୁ ଦେଇପାରମୁ। ଆଭେଲେବୁଲ ଯଦି ଅଛି ତାହେଲେ ଆମନୁ ଆପଣ ବୁଝିକରି ସେ ଶାଢ଼ୀଟା ଅର୍ଡ଼ର ବୁକ୍ କରିଦେବେ। କେତେ ଡିସକାଉଣ୍ଟ କଟବା, କେତେ ଶାଢ଼ୀର ପ୍ରାଇସ୍ ଆସ୍ବା ଜାଣିକରି ହ୍ୱାଟ୍ସଅପ୍ରେ ଆପଣ ପେମେଣ୍ଟଟା କରିବେ, ସେ ଶାଢ଼ୀର ଅର୍ଡ଼ର ବୁକ୍ କରିଦେବେ। ହଁ ଆଜ୍ଞା, ଆମେ ସମ୍ବଲପୁରୀ ଶାଢ଼ୀର ଦେଖୁନ୍ କେତେ ସୁନ୍ଦର ଧଡ଼ି କାମ ହେଇଛି ଏହି ପାଟ ଶାଢ଼ୀର, ଆଉ କେତେ ଘଞ୍ଚ କାମ ହେଇଛି, ଯେନ୍ଟାକି ଆପଣ 40% ତକ ଡିସକାଉଣ୍ଟ କଟିକି ବି ପାଇଯିବେ। କେତେ କାମ ହେଇଛି ଏହି ପାଟନୁ ଆପଣ ଦେଖିକରି ଅନୁମାନ କରିପାରୁଥିବେ। ହଁ, ଏଇଟା ଗୋଟେ ହେଉଛି ମତ୍ସ୍ୟ ପାଟ, ଯେନ୍ଟାକି ରହିଛି ଆମର ବହୁତ ସୁନ୍ଦର କଫି କଲର୍ର ଏହି ପାଟ, ଯେନ୍ଟାକି ବହୁତ ସୁନ୍ଦର କାମ ହେଇଛି। ଆମେ ଦେଖମା ପଶାପାଲି 2 କଦ୍ ମିଲନ୍ ଶାଢ଼ୀର ସପ୍ଟାପର୍ ଉପରେ, ଯେନ୍ ଶାଢ଼ୀଟାକି ୱାର୍ଲଡ ଫେମସ୍, ପୃଥିବୀ ବିଖ୍ୟାତ ଏ ଶାଢ଼ୀଟା। କ୍ୱାଲିଟି ଆପଣ ଦେଖୁନ୍, ଏଇଟା ରହୁଛେ 5,200 ଟଙ୍କା, ଯେନ୍ଟାକି ଏକ୍ସଟ୍ରା କୌଣସି ତାର ଉପରେ ଆଉ ସିପିଂ ଚାର୍ଜ ଆଉ ନାଇଁ ଲାଗେ। ଏତିକି ପ୍ରାଇସ୍ରେ ଆପଣ ଏଇ ଶାଢ଼ୀଟା ଆପଣ ମଗାଇ ପାରିବେ, ଯେନ୍ଟାକି ଖାସ୍ କରି ଆମର ସାବିତ୍ରୀ ବ୍ରତକୁ ଆଖି ଆଗରେ ରଖିକି ଏ ଶାଢ଼ୀମାନଙ୍କର ଅନବକ୍ସିଂ କରାଯାଉଛେ ସେ ଭଳିଆ। ଆଉ ଗୋଟେ ଦେଖମା ଆମେ, ଯେଉଁଟାକି ଲାଲ କୁଠି, ବ୍ଲାକ୍ କୁଠି ଆଉ ଲାଇଟ୍ କୁଠି, 3 କୁଠିକେ ପଶାପାଲି 2 କଦ୍ କୁହାଯାଏସି, ଯେନ୍ଟାକି 4,500 ଟଙ୍କାନୁ ଏଇ ଶାଢ଼ୀ ପାଇଯିବେ, ଓ ଏକ୍ସଟ୍ରା କେନ୍ସି ବି ସିପିଂ ଚାର୍ଜ ନାଇଁ ଲାଗେ। ଖାଲି ଫଟୋ ସେଣ୍ଡ କରୁନ୍, ରିସେଣ୍ଡ କରୁନ୍, ଆଉ ଶାଢ଼ୀଟା ଅର୍ଡ଼ର୍ଟା ବୁକ୍ କରିଦଉନ୍, ଅର୍ଡ଼ର ବୁକ୍ କରିଦଉନ୍। ଦେଖମା ଏଇଟା ଗୋଟେ ଲାଇନିଂ ଚେକ୍ ବୋର୍ଡ଼ର୍ର ଗୋଟିଏ ସମ୍ବଲପୁରୀ ପଶାପାଲିର ଶାଢ଼ୀ, ଯେନ୍ଟାକି 5,200ରେ ଆସିଯିବା। ଦେଖୁନ୍ ଏ ଦୁଇଟା କମ୍ବିନେସନ୍ର ଯେନ୍ଟା ଆପଣଙ୍କୁ ପସନ୍ଦ ଲାଗ୍ବା ସେଥିର ଫଟୋ ଆପଣ ସେଣ୍ଡ କରିବେ, ଆଉ ସେହି ଶାଢ଼ୀଟା ଅର୍ଡ଼ର୍ଟା ଆଡ଼ଭାନ୍ସଲି ବୁକିଂ କରିବା ଲାଗି ଚେଷ୍ଟା କରୁନ୍, ଯେନ୍ଟାକି ଆମେ ସାବିତ୍ରୀ ବ୍ରତ ତକ ଆପଣଙ୍କର ପାଖକେ ପହଞ୍ଚେଇ ପାର୍ମୁ। ଲିମିଟେଡ଼ ଷ୍ଟକ୍ ରହୁଛେ, ଆଉ ସେଥିଲାଗି ଆଡ଼ଭାନ୍ସଲି ଆମର ଯେନ୍ କଷ୍ଟମର୍ ଅଛନ୍ ସେଟାକି ଆଡ଼ଭାନ୍ସଲି ଆମକୁ ଟିକେ ଜଣେଇଦେବେ। ଦେଖୁନ୍ ଏଇଟା ଗୋଟେ ହେଉଛି ଆମର ବହୁତ ସୁନ୍ଦର ପଶାପାଲିର ନ୍ୟୁ କଲେକ୍ସନ୍, ଦେଖୁନ୍ ପ୍ରାଇସ୍ ରଖାଯାଇଛି ମାତ୍ର 6,500 ଟଙ୍କା, ଯେନ୍ଟାକି ଆପଣ କାହିଁ ବି ନୁରିଲେ ଏହି ପ୍ରାଇସ୍ରେ ଆପଣ ଏହି ଶାଢ଼ୀଟା ପାଇବାର୍କେ ନାଇଁ ମିଲେ। ଯେନ୍ଟାକି ଆମେ ଆପଣଙ୍କୁ
ଆପଣଙ୍କର କୋରିଅର ସର୍ଭିସ୍ ବି ଫ୍ରି ଅଛେ, ଯେନ୍ଟାକି ଫ୍ରି ସିପିଂ, ଏକ୍ସଟ୍ରା କୌଣସି ଆଉ ସିପିଂ ଚାର୍ଜ ନାଇଁ ଲାଗେ। ଦେଖନ୍ କେତେ ସୁନ୍ଦର କ୍ୱାଲିଟି ଏହି ସମ୍ବଲପୁରୀ ଶାଢ଼ୀ ଆଜ୍ଞା, ଯେନ୍ ଶାଢ଼ୀଟା ଆପଣ ମାତ୍ର 6500ରେ ଘରକୁ ମଗାଇ ପାରିବେ। ଆଉ ଏଇଟା ଦେଖୁନ୍ ଲାଇଟ୍ କଲର୍ ରହୁଛି, ମିଲନ ଦୁଇକତ ପଶାପାଲିର, ମିଡ଼ିଲଟା ରହୁଛି କଫି କଲର। ଏବେ ଦେଖମା ଏଇଟା ଗୋଟେ ଯେନ୍ଟା ଅଛି ଆମର ସମ୍ବଲପୁରୀ ଶାଢ଼ୀର ଲାଇଟିଂ, ଯେନ୍ଟାକି ଆଙ୍କେ ଚକ୍ କରୁଥିବ ଆଜ୍ଞା। ଆଉ ଯେନ୍ଟାକି ଖାସ୍ କରି ସାବିତ୍ରୀ ବ୍ରତ ଲାଗି ହିଁ ତିଆରି ହେଇଛି। ତାର ଆଞ୍ଚଲଟା ତ ବହୁତ ବଢ଼ିଆ ଲାଗୁଛି, ଆପଣଙ୍କୁ କେନ୍ତା ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଦେଖୁନ୍ ଏଇଟା ହେଉଛି ଗୋଟେ ମଜୁରୀ ସମ୍ବଲପୁରୀ ଶାଢ଼ୀର ପଶାପାଲି, ସମ୍ବଲପୁରୀ ଦୁଇକତ କାମ ହେଇଛି, ଯେନ୍ଟାକି 6200 ଆସ୍ବା। ଆଉ ଯେନ୍ଟାକି ଆପଣମାନେ କମେଣ୍ଟରେ କହୁଥିଲେ ଚଉଡ଼ା ବର୍ଡ଼ର ଥିବା ଆଜ୍ଞା, ନୂଆ ଲେଟେଷ୍ଟ ଡିଜାଇନ୍ ଆସିଛେ, ସେଟା ଶାଢ଼ୀର ଅନବକ୍ସିଂ କରୁନ୍ ତାହେଲେ ଯଦି ଆସ୍ଲା। ଦେଖୁନ୍ ଏ ତାର ଧଡ଼ି କାମଟା ଆମର ସାଧାରଣ ଶାଢ଼ୀ ନୁହଁ, ଚେରଗୁଣା ଅଧିକା ଲମ୍ବା ଚଉଡ଼ା ରହୁଛି ତାର ଧଡ଼ି କାମଟା। ଦେଖୁନ୍ କେତେ ଲମ୍ବା ହେଉଛି, ହାତ ନାପିଲେ ବି ସେନୁ ଆହୁରି ବଡ଼ ହେଉଛେ, କେତେ ଲମ୍ବା ଚଉଡ଼ା ଏ ତାର କାମ ଅଛେ। ଏଇ ଅରେଞ୍ଜ ରଷ୍ଟ କଲର୍ କଫି କଲର୍ର ଏହି ସମ୍ବଲପୁରୀ ଶାଢ଼ୀଟା ଆପଣ ଚଉଡ଼ା ବର୍ଡ଼ର୍ର ଫଟୋଟା ସେଣ୍ଡ କରିଦେଉନ୍, ଆଉ ଆଡ଼ଭାନ୍ସଲି ବୁକିଂ କଲା ପରେ ହିଁ ଆମେ ଦେଇପାରମୁ ଆପଣଙ୍କୁ ଆଜ୍ଞା। ଏବେ ଦେଖମା ଗୋଟେ କଫି କଲର୍ର ଯେନ୍ଟାକି ରହୁଛି, ଦେଖୁନ୍ ସେମ୍ ଟୁ ସେମ୍ ଚଉଡ଼ା ବର୍ଡ଼ର୍ର ହେବା, ସବୁଥିରୁ ବଢ଼ିଆ ଲାଗୁଛି ତାର ଧଡ଼ି କାମଟା। ଖାସ୍ କରି ତାର ଧଡ଼ି କାମ ଲାଗି ଏ ଶାଢ଼ୀଟା ଫେମସ୍, ଆଉ ଆଞ୍ଚଲ ବିଲ୍ ସେ ହିସାବରେ ବହୁତ 3D କାମ ହେଇଛି, ଆଖିକି ଦେଖିଲେ ଯେନ୍ତାକି ସେ ଫୁଲ୍ମାନେ ସତେ ଯେନ୍ତା ଆଖି ଆଗରେ ଝଲସି ଉଠୁଛି। ଧଡ଼ି ବର୍ଡ଼ର୍ କାମ ଦେଖିଲେ ଏହି କାମ ପରେ ଆମେ ଦେଖମା ଏବେ ସମ୍ବଲପୁରୀ ଶାଢ଼ୀର ଦୁଇକତ ପଶାପାଲିର ଲେଟେଷ୍ଟ ମାଷ୍ଟର କଲେକ୍ସନ୍ ଆଜ୍ଞା, ଯେନ୍ଟାକି ଆମର ବହୁତ ଦୂରିଆ ବୈନିକା ନିକେ ବି ଯାଉଛେ ଏଇ ଶାଢ଼ୀମାନେ। ଦେଖୁନ୍ ଫିନିସିଂ କାମ ହେଇଛି ପୁରା, ଯେନ୍ଟାକି ଆମର ମେହର ଭାଇମାନେ ତିଆରି କରୁଛନ୍ ସମ୍ବଲପୁରୀ ଶାଢ଼ୀର, ସବୁଥିରୁ ବେଷ୍ଟ କ୍ୱାଲିଟି ଆଜ୍ଞା। ଆଉ ପ୍ରାଇସ୍ ଦେଖୁନ୍ ମାତ୍ର 7200 ଟଙ୍କା ରହୁଛି। ଆଉ ଖାସ୍ କରି ସାବିତ୍ରୀ ବ୍ରତ ଉପଲକ୍ଷେ ଏ ଶାଢ଼ୀଟା ତିଆରି, ଆପଣ ଏ ଶାଢ଼ୀମାନଙ୍କର ଭିତରୁ ଯେନ୍ତା ବି ପସନ୍ଦ ଲାଗ୍ଲା ଆପଣ ଦିଆଯାଇଥିବା ନମ୍ବରନୁ ଫଟୋ ସେଣ୍ଡ କରି ଅର୍ଡ଼ର ବୁକ୍ କରନ୍। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗ୍ଲା ଏ ଶାଢ଼ୀ କଲେକ୍ସନ୍ଟା ତାହେଲେ ନିଶ୍ଚୟ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ଆଉ ସମସ୍ତଙ୍କ ନିକେ ସେୟାର କରୁନ୍, ଯେନ୍ଥିର୍ ଲାଗି ଘରେ ରହିକରି ଆମର ଶାଢ଼ୀମାନଙ୍କୁ ଅର୍ଡ଼ର ବୁକିଂ କରିପାରିବେ। ଆଉ ନିଶ୍ଚୟ ଆମର ଚ୍ୟାନେଲ୍କେ ଭିଜିଟ୍ କରୁନ୍, ଲର୍ଣ୍ଣିଂ ଗୁରୁଜୀ ୟୁଟ୍ୟୁବ୍ରେ ସର୍ଚ୍ଚ କରୁନ୍।